ଏହା ହେଉଛି ଆମର ୱାୟାର ଏକ୍ସପେନ୍ସନ୍ ବୋର୍ଡ କାରଣ ଆମକୁ ଗୋଟିଏ ସ୍ଥାନରେ ବିଜୁଳି କନେକ୍ସନ୍ ନେବାକୁ ଅଛି। ଧରିନିଅନ୍ତୁ ଯେ ଯଦି ଆମକୁ ଗ୍ରାଇଣ୍ଡ କରିବାକୁ ଅଛି ଏବଂ ଆମର ଗ୍ରାଇଣ୍ଡିଂ ମେସିନ୍ ଛୋଟ ଏବଂ ଏହାର ୱାୟାର ଚାର୍ଶ କରୁ, ଏପରି କ୍ଷେତ୍ରରେ ୱାୟାର ଏକ୍ସପେନ୍ସନ୍ ବୋର୍ଡ ବ୍ୟବହାର କରିପାରିବେ। ଏହା ହେଉଛି ଆମର ପ୍ଲଗ୍ ଯାହା ବିଜୁଳି ସପ୍ଲାଏ ଦେବ। ଯଦି ଆମେ ଏହାକୁ ପ୍ଲଗ୍ ଇନ୍ କରି ସୁଇଚ୍ ଅନ୍ କରିବା,